ଗାଁକୁ ଆସିଛି ମୋବାଇଲ। ଏଭଳି ଉପକରଣ ଗାଁ ପାଇଁ ନୂଆ। ଗାଁ ଯାକର ପିଲା ଏକାଠି ହୋଇ ଦେଖୁଛନ୍ତି ଏହାର କମାଲ। କିଏ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେଉଛି ତ କିଏ ମୋବାଇଲ ପରଦା ଉପରକୁ ଏକ ପଲକରେ ଚାହିଁ ରହିଛି। ଏହାକୁ ଆଣିଛନ୍ତି ପ୍ରଥମ କଲେଜ ପଢ଼ୁଆ ଝିଅ କବିତା ନିଶିକା। ମୋବାଇଲ କିଣିବା କବିତାଙ୍କ ପାଇଁ ଏକ ଯୁଦ୍ଧ ବିଜୟୀ ହେବା ଭଳି। ମା ଭଉଣୀ ଓ ନିଜେ କବିତା ମୂଲ ମଜୁରୀ ଲାଗି ସଞ୍ଚିତ ଅର୍ଥରୁ କିଣିଛନ୍ତି ମୋବାଇଲ। କବିତାଙ୍କ ମୋବାଇଲରୁ ଶୁଭୁଛି ଏକ ହିନ୍ଦୀ ଗୀତର ସ୍ୱର। ଏଭଳି ସ୍ୱର ସେ ପିଲାଙ୍କୁ ଶୁଣାଇ ଖୁସି କରିବାକୁ ଚାଲୁ କରିଛନ୍ତି। ହେଲେ ପ୍ରକୃତ କଥା ହେଉଛି ସେ ଗୀତ କିମ୍ବା ମନୋରଞ୍ଜନ ପାଇଁ ଏହାକୁ କିଣିନାହାନ୍ତି, ବରଂ ନିଜ ଅନଲାଇନ୍ ପାଠପଢ଼ା ପାଇଁ ମୂଲ ଖଟି କିଣିଛନ୍ତି ୟାକୁ। କବିତାଙ୍କ ବଡ଼ ଭଉଣୀ ବନିତା କହିଛନ୍ତି, ଆମର ବାପା ନାହାନ୍ତି, ମା ଏକା ଆମକୁ ପାଳିଛି, ନିଜ ଘର ନାହିଁ କି ଜମି ନାହିଁ, ଆମେ ମାମୁଁ ଘରେ ଆଶ୍ରୟ ନେଇଛୁ, ମୁଁ ପଢ଼ିପାରିଲିନି, ମୋ ଭଉଣୀକୁ ପଢ଼ାଉଛୁ। ନିଜ ଭାଷାରେ କହିବାକୁ ଚେଷ୍ଟା କରିଥିବା କବିତାଙ୍କ ମା କହିବା ଆରମ୍ଭ କଲାବେଳକୁ କଇଁ କଇଁ ହୋଇ କାନ୍ଦି ଉଠିଥିଲେ। ମୁଁ ପାଠ ପଢ଼ି ପାରିନାହିଁ, ବାପା ନଥିଲା ତ, ବାପା ଥିଲେ ପଢ଼ିଥାନ୍ତି, ଜଣେ ଏକା ମା ହେଲା ଆଉ କ'ଣ କରିବ, ପଇସା ନଥିଲେ କିସ କରିବ, ପଇସା ଥିଲେ ତ ଏତେ ଡଙ୍ଗର କରା ହେଲା, ଡଙ୍ଗର ଏଟା ସେଟା କରା ହେଇକରି ଆମ ଭଉଣୀକୁ ପଢ଼ା ହେଲା। ନହେଲେ ସରକାର ମଞ୍ଜି ହିଁ ଜାନ କେମିତି ପାଲି କୁଲି ବତିଲି କି ହିଁ ଏଲୁ କହିଲେ ନା ନା ତାଣ ମା ବଡ଼ ଭଉଣୀ ଓ ସାଙ୍ଗମାନଙ୍କ ସହିତ ମୂଲ ଲାଗିବାକୁ କବିତା ଯାଆନ୍ତି କ୍ଷେତକୁ। ଫେରିବା ପରେ ପିଲାମାନଙ୍କ ଗହଣରେ ସମୟ ବିତାନ୍ତି। ମୋବାଇଲ କିଣିବା ପରେ ଗାଁରେ ନେଟୱାର୍କ ନଥିବା ଯୋଗୁଁ କବିତା ରାୟଗଡ଼ା ଆସି ଏକ ଭଡ଼ା ଘରେ ପଢ଼ୁଥିବା ପିଲାଙ୍କ ସହିତ ଆଡଜଷ୍ଟ କରି ରହିବାକୁ ବାଧ୍ୟ ହୋଇଛନ୍ତି। ଏଥିପାଇଁ ଦରକାର ପଡ଼ୁଥିବା ଖର୍ଚ୍ଚ ଭରଣା ପାଇଁ ତାଙ୍କୁ ଓ ତାଙ୍କର ପରିବାରକୁ ଅଧିକ ସମୟ ମୂଲମଜୁରୀ ଖଟିବାକୁ ପଡ଼ିବ। କିନ୍ତୁ ପଢ଼ିବାର ଉତ୍ସାହ ଆଗରେ ଏହି ପରିଶ୍ରମ କିଛି ନୁହଁ। ମାଆଙ୍କଠାରୁ ବିଦାୟ ନେଇ ଆସିବା ବେଳର ଦୃଶ୍ୟ ଅତ୍ୟନ୍ତ କରୁଣ। ପାଠ ପଢ଼ି ଝିଅ ଚାକିରି କଲେ ମାଆର ଦୁଃଖ ଘୁଞ୍ଚିବ, ସେଥିପାଇଁ ତ ଝିଅକୁ ଦୂରକୁ ଏକାକୀ ଛାଡ଼ିବାର କଷ୍ଟ ସହୁଛି ମା। ପରସ୍ପରକୁ କଳାଗ୍ରତ କରି ବିଦାୟ ନେଉଥିବା ବେଳେ ଉଭୟଙ୍କ ଆଖିରୁ ଝରିଆସିଛି ଲୁହ। ରୁମ୍ମେଟ୍ ତିଳତମା ମାଝି କହିଛନ୍ତି, କବିତାଙ୍କ ଘର ଅସୁବିଧା ଶୁଣି ଦୁଃଖ ଲାଗିଲା। ପାଠ ପ୍ରତି ତାଙ୍କର ଆଗ୍ରହ ଦେଖି ଆମ ରୁମ୍ରେ ରହିବାର ବ୍ୟବସ୍ଥା କରିଛୁ, ଛୋଟ ରୁମ୍ କିନ୍ତୁ ମିଳିମିଶି ରହିଯାଉଛୁ। କବିତା କହିଛନ୍ତି, ମୋତେ 2 ବର୍ଷ ହୋଇଥିଲା ବାପା ଚାଲିଗଲେ, ମା ଆମକୁ ବଡ଼ କଷ୍ଟରେ ପାଳିଛି, RSB କମ୍ପାନୀ ମୋତେ ଭୁବନେଶ୍ୱରରେ ରଖାଇ ପଢ଼ାଉଥିଲା। ଲକ୍ଡାଉନ୍ ପରେ କଲେଜ ବନ୍ଦ ହୋଇଯିବାରୁ ଗାଁକୁ ଫେରିଥିଲେ ଓ ମୋବାଇଲ ନଥିବାରୁ ପଢ଼ିବାର ସୁଯୋଗ ନଥିଲା। ଶେଷରେ ମୋବାଇଲ ଆସିଲା, କିନ୍ତୁ ନେଟୱାର୍କ ନଥିବାରୁ ପୁଣି ମୋତେ ଘର ଛାଡ଼ି ରାୟଗଡ଼ା ଆସିବାକୁ ହେଲା। ମୋ ଜନ୍ମ ଗାଁ ହେଉଛି ନିଶିକାଲ। ହେଲେ ବାବା ଡେଥ୍ ହେବା ପରେ ମୋ ମା ଆଣି ମାମୁଙ୍କ ଘରେ ଲାଳନ ପାଳନ କରିଛନ୍ତି। ଆମର ଘର ନାହିଁ କି ଜମି ବାଡ଼ି ନାହିଁ, ଆମେ ଡଙ୍ଗର ଜଙ୍ଗଲ ହାଣିକରି ଆମେ କଷ୍ଟ କରିକି ଆମେ ପେଟ ପୋଷୁଛୁ। ମୁଁ ତ ପାଠ ପଢ଼ିବାର ମୋର ଆଶା ବି ନଥିଲା କି ମୁଁ ବି ଜାଣିନଥିଲି ମୁଁ ପାଠ ପଢ଼ିବି ବୋଲି। ଏମିତି ଦିନେ ଖବର ଆସିଲା, କମ୍ପାନୀ ରାୟଗଡ଼ା RSB କମ୍ପାନୀ ଗୋଟେ ଆସିଲା, ସେଠି କହିଲେ କି ଭୁବନେଶ୍ୱର କିଏ ଆଦିବାସୀ ପିଲାମାନେ ପଢ଼ିବା ପାଇଁ ସୁବିଧା ସୁଯୋଗ ପାଉଛନ୍ତି। ମୋତେ ସେଠୁ ମୁଁ ଜାଣିଲି, ତାପରେ ମୁଁ ବି କହିଲି ଯିବି ବୋଲି। ତାପରେ ଭୁବନେଶ୍ୱର RSB କମ୍ପାନୀ ଦ୍ୱାରା ମୁଁ ଭୁବନେଶ୍ୱର ଗଲି, ଭୁବନେଶ୍ୱର ମୁଁ ପାଠ ପଢ଼ିଲି। ସେଇଠି ମୋର ସବୁ ପାଠ 10th କ୍ଲାସ୍ ସେକେଣ୍ଡ ଇୟର୍ ସରିଲା। ସେ ସରିଗଲା ପରେ ଯେଉଁ କରୋନାରେ ସବୁ ସ୍କୁଲ ଗୁଡ଼ା କଲେଜ ଗୁଡ଼ା ବନ୍ଦ ହୋଇଗଲା, ବନ୍ଦ ହୋଇଗଲା ଘରକୁ ପଳେଇ ଆସିଲୁ। ତାଙ୍କର ପାଠ ପ୍ରତି ଇଣ୍ଟରେଷ୍ଟ ଥିବାରୁ ଆମେ ହଁ ବୋଲି ଆମେ ରଖେଇଛୁ, ବହୁତ ତାଙ୍କର ପାଠ ପ୍ରତି ଇଣ୍ଟରେଷ୍ଟ ଅଛି। ରୁମ୍ରେ ତ ସେମିତି ଛୋଟ ରୁମ୍ଟା ତ ଆମେ ସେମିତି ଆଡ଼ଜଷ୍ଟ କରି ରହିଯାଉଛୁ ଏଠି। କୋଭିଡ଼ କଟକଣାରେ ଅନଲାଇନ୍ ଶିକ୍ଷା ଉପାସ ପାଲଟିଛି ରାୟଗଡ଼ା ଉପାନ୍ତ ଅଞ୍ଚଳରେ, ଯାହାକି ଦେଖିବାକୁ ମିଳିଛି କବିତାଙ୍କ କ୍ଷେତ୍ରରେ। ମୋବାଇଲଟିଏ ନଥିବାରୁ ନିଜେ ମୂଲ ଲାଗି ମୋବାଇଲଟିଏ ଯୋଗାଡ଼ କଲେ ସତ, କିନ୍ତୁ ନେଟୱାର୍କ ନ ପାଇବାରୁ ବାଧ୍ୟ ହୋଇ ସହରକୁ ଯାଇ ଭଡ଼ାଘରେ ରହି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ସରକାର ଏଥିପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। ହାଡ଼ିଆରୁ ଅଜୟ ରଥ, ଅର୍ଗସ୍ ନ୍ୟୁଜ୍।